ବହୁ ପୁରାକାଳର କଥା। ପର୍ବତ ପାଦଦେଶରେ ଥିବା ଏକ ଜଙ୍ଗଲରେ ସିଂହଟିଏ ବାସ କରୁଥିଲା। ଦିନେ ସେ ତାର ଗୁମ୍ଫାରେ ଗାଢ଼ ନିଦରେ ଶୋଇଥାଏ। ହଠାତ୍ ଗୋଟିଏ ମୂଷା କେଉଁଆଡ଼ୁ ଆସି ସିଂହର ଶରୀର ଉପରେ ଚଢ଼ି ଡିଆଁ ଡେଇଁ କରୁଥାଏ। ମୂଷାର ଚଗଲାମିରେ ସିଂହର ନିଦ ଭାଙ୍ଗିଗଲା। ସେ ଦେଖିଲା ମୂଷାଟି ତାର କେଶଗୁଡ଼ାକ କାମୁଡ଼ି କେତେ ଜାଗାରେ ଖଣ୍ଡିଆ ଖାବରା କରିଦେଇଛି। ସେ ମୂଷାଟିକୁ ଧରିବା ପାଇଁ ଚେଷ୍ଟା କଲା। ସିଂହଟି ତାକୁ ଗୋଡ଼ାଇବାରୁ ମୂଷା ସଙ୍ଗେ ସଙ୍ଗେ ପର୍ବତ ନିକଟରେ ଥିବା ଗାତରେ ପଶିଗଲା। ମୂଷା ଗାତରେ ପଶିଯିବା ଦେଖି ସିଂହ ସଙ୍ଗେ ସଙ୍ଗେ ଏକ ବିରାଡ଼ି ନିକଟକୁ ସାହାଯ୍ୟ ପାଇଁ ଚାଲିଲା। କିଛି ବାଟ ଯିବା ପରେ ବିରାଡ଼ି ସହିତ ତାର ସାକ୍ଷାତ ହେଲା। ସିଂହ ମହାରାଜାଙ୍କଠାରୁ ସବୁ କଥା ଶୁଣିବା ପରେ ବିରାଡ଼ି ମୂଷାକୁ ମାରିବା ପାଇଁ ରାଜି ହେଲା। ବିରାଡ଼ିକୁ ସାଙ୍ଗରେ ଧରି ସିଂହ ତାର ଗୁମ୍ଫା ନିକଟକୁ ଆସିଲା। ଖାଇବା ପିଇବାକୁ ଦେଇ ବିରାଡ଼ିକୁ ପାଖରେ ରଖିଲା। ସିଂହ ସହିତ ଏ ବିରାଡ଼ିକୁ ଦେଖି ମୂଷା କିଛି ଦିନ ପାଇଁ ଗାତରୁ ବାହାରିଲା ନାହିଁ। ମୂଷା ଗାତରୁ ନ ବାହାରିବାରୁ ସିଂହ ମଧ୍ୟ କିଛି ଦିନ ତାର ଚଗଲାମିରୁ ରକ୍ଷା ପାଇ ଶାନ୍ତିରେ ଶୋଇ ବସି ପାରିଲା। ସିଂହ କିନ୍ତୁ ବିରାଡ଼ିକୁ ଖାଇବାକୁ ଦେଇ ତାକୁ ଖୁବ୍ ଆନନ୍ଦରେ ରଖିଥାଏ। ମୂଷାଟି ମଧ୍ୟ ଏଣେ କେତେଦିନ ଗାତ ଭିତରେ ରହିବା। ଗାତରେ ପଶି ରହିଲେ ଖାଇବା ସଂଗ୍ରହ କରିବ କିପରି? ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ବାହାରିଲେ ବିରାଡ଼ି ମାରିଦେବ। ତେଣୁ କ'ଣ କରିବ? ମୂଷାଟି କିଛି ଚିନ୍ତା କରିପାରୁ ନଥାଏ। କିଛି ଦିନ ପରେ ଭୋକ ସହି ନପାରି ମୂଷାଟି ଗାତରୁ ବାହାରିଲା। ମୂଷା ବାହାରକୁ ଆସିବା ମାତ୍ରକେ ବିରାଡ଼ି ସଙ୍ଗେ ସଙ୍ଗେ ତାକୁ ମାରିଦେଲା। ଯେମିତି ମୂଷା ମରିଯାଇଛି, ସିଂହର ଉଦ୍ଦେଶ୍ୟ ପୂରଣ ହେଲା। ଏହାପରେ ସିଂହ ଆଉ ବିରାଡ଼ିକୁ ଖାଇବାକୁ ଦେଲା ନାହିଁ। କିଛି ଦିନ ଗଲା ପରେ ବିରାଡ଼ି ଖାଦ୍ୟ ଅନ୍ୱେଷଣରେ ବାହାରିଲା, କିନ୍ତୁ କେଉଁଠାରେ ହେଲେ ଖାଦ୍ୟ ପାଇଲା ନାହିଁ। ଶେଷରେ ଭୋକରେ ଆଉଟୁ ପାଉଟୁ ହୋଇ ବିରାଡ଼ି ମଧ୍ୟ ମରିଗଲା। ତେଣୁ ଅନ୍ୟର କଥାରେ ଭାସିଯାଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ବୁଝି ବିଚାରି ନିଜେ ଯାହା ଠିକ୍ ବୋଲି ଅନୁଭବ କରିବ, ତାହା କରିବା ଉଚିତ। ଅନ୍ୟ କଥାରେ କାର୍ଯ୍ୟ କଲେ ବିରାଡ଼ି ପରି ପରିଣାମ ଭୋଗ କରିବାକୁ ପଡ଼ିଥାଏ।